हेलो फ्रेंड्स, वेलकम टू दिव्याश्री ब्लॉग। मु आज आपण मान को सांगरे चिली फिश रेसिपी शेयर करछि। आपण मो वीडियो टिको देखंतु, भल लागिले लाइक करंतु, शेयर करंतु। एठरे देखंतु मो 500 ग्राम माछ को भल भाबरे धोई नै छि, ताकि छोटो छोटो पीस करि नै छि। एबे आमे सेथिरे अल्प हळदी गुंड आड करनेबा, गोटे चमच लंका गुंड आड करनेबा, स्वाद अनुसार लुण पकेनेबा। एबे देखंतु मोटे बड चमच रे 2 चमच आरारोट पाउडर आड करनेउची। ସେଥିରେ ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ ପାଖାପାଖି ଆଡ଼୍ କରିନେବା। ମୁଁ ଏଠାରେ ଗୋଟେ ଫାଳେ ଲେମ୍ବୁ ଆଡ଼୍ କରିନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ଆପଣମାନେ ସେଥିରେ ଲେମ୍ବୁ ମଧ୍ୟ ଟିକେ ଆଡ଼୍ କରିନିଅନ୍ତୁ। ଏବେ ସବୁକୁ ଏମିତି ଗୋଳେଇ ନେବା। ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଟିକେ ମ୍ୟାରିନେଟ୍ କରିନେବା। ଏବେ ଅଧଘଣ୍ଟେ ପରେ ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ଏବେ ସେଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିନେଉଛି। ଆମ ନନଭେଜ୍ ଆଇଟମ୍ ଗୁଡ଼ିକ ସୋରିଷ ତେଲରେ ହିଁ ବେଶୀ ଟେଷ୍ଟ ଲାଗେ। ଏବେ ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ସେ ମାଛ ଗୁଡ଼ିକୁ ଏମିତି ପକାଇ ନେବା। ଏବେ ଆମେ ତାକୁ ଏମିତି ଭଲ ଭାବରେ ଓଲଟ ପାଲଟ କରି ଛାଣି ନେବା। ଏବେ ଦେଖନ୍ତୁ ଆମ ମାଛ ପୁରା ଲାଲ ହୋଇକି ଛାଣି ହୋଇଯାଇଛି। ଏବେ ମୁଁ ତାକୁ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବି। ଏହିପରି ଭାବରେ ଆମେ ସବୁ ମାଛକୁ ଛାଣି ନେବା। ଏଠାରେ ଦେଖନ୍ତୁ ମୁଁ ସବୁ ମାଛକୁ ଛାଣି ନେଇଛି। ଏବେ ମୁଁ ଚିଲି ଫିସ୍ ତିଆରି କରିବା ପାଇଁ ଏଠାରେ ଅଳ୍ପ କିଛି ଅଦାକୁ ଏମିତି କାଟି ନେଇଛି, କିଛି ରସୁଣକୁ କାଟି ନେଇଛି, କିଛି ପିଆଜ ବଡ଼ ସାଇଜ୍ର ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ କାଟିକି ନେଇଛି, 3 କଞ୍ଚା ଲଙ୍କାକୁ ଅଧା ଚିରିକି ନେଇଛି। ଏଠାରେ ମୁଁ ଟମାଟୋ ସସ୍ 2 ଚାମଚ, ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଅଳ୍ପ ଟିକିଏ ଭିନେଗାର ମିଶାଇକି ତାକୁ ଏକାଠି ଗୋଟେ ଘୋଳ ପ୍ରସ୍ତୁତ କରିନେଇଛି। ଏଠାରେ ମୁଁ ଆରାରୁଟ୍ ପାଉଡ଼ର ଗୋଟେ ଚାମଚର ଘୋଳ ପ୍ରସ୍ତୁତ କରିନେଇଛି। ଏବେ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଗରମ କରିନେଇଛି। ଏବେ ଆମେ ସେଥିରେ 3 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତେଲ ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା ରସୁଣକୁ ଏବଂ ଅଦାକୁ ପ୍ରଥମେ ପକାଇ ନେବା ଏବଂ ତାକୁ ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ ଆମର ଅଦା ରସୁଣ ଟିକେ ଲାଲ ହୋଇଯାଇଛି। ଏବେ ଆମେ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା, ତାପରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିନେବା,
ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା ଏବଂ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଗୋଟେ ମିନିଟ୍ ପରେ ଅଳ୍ପ ଟିକିଏ ନରମ ହୋଇଯାଇଛି ଆମ ପିଆଜ ଆଉ କ୍ୟାପ୍ସିକମ୍। ଏଠାରେ ମୁଁ 2 ଚାମଚ ପାଣିକୁ ଟିକିଏ ପକାଇ ନେଇଛି। ଏବେ ମୁଁ ସେଥିରେ 1 ଚାମଚ କାଶ୍ମୀରି ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଅଳ୍ପ ଟିକିଏ ଲୁଣ ମୁଁ ଏଠାରେ ଆଡ଼୍ କରିଛି, ଯେହେତୁ ଆମେ ମାଛରେ ଲୁଣ ଦେଇଥିଲେ। ଏବେ ସେଥିରେ ମୁଁ ଛୋଟ 2 ଚାମଚ ଫିସ୍ ମସଲା ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଟିକିଏ ଭଲ ଫ୍ଲେଭର ପାଇଁ ଏଠି ଆଡ଼୍ କରିନେଇଛି। ଏବେ ସବୁକୁ ଭଲ ଭାବରେ ଟିକିଏ ଗୋଳେଇ ନେବା। ଏବେ ଆମେ ସେଥିରେ ପ୍ରସ୍ତୁତ କରି ରଖିଥିବା ସସ୍ ଗୁଡ଼ିକ ମିଶାଇ ନେବା। ଆଳୁ ପାଉଡ଼ର ଘୋଳକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଏହିପରି ଭାବରେ ଟିକିଏ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ ଆମର କ୍ୟାପ୍ସିକମ୍ ବି ପ୍ରାୟ ଅଧାଅଧି ସିଝିଯାଇଛି। ଏବେ ଆମେ ସେଥିରେ ଛାଣିକି ରଖିଥିବା ମାଛକୁ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ 1 ମିନିଟ୍ ପାଇଁ ଟିକିଏ କଭର୍ କରିନେବା, ଯେମିତିକି ଆମ ମାଛରେ ସେ ମସଲା ଆଉ ଆମର ସସ୍ର ଫ୍ଲେଭର୍ ଟିକିଏ ଆଡ଼୍ ହୋଇଯିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ ଆମର ଚିଲି ଫିସ୍ ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏଇଟା ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଇଛି। ଅଳ୍ପ ଟିକିଏ ଧନିଆ ପତ୍ର ତା ଉପରେ ମୁଁ ପକାଇ ନେଇଛି। ଆମର ଚିଲି ଫିସ୍ କେମିତି ଦେଖାହେଉଛି ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ପ୍ଲିଜ୍ ନୂଆ ଦେଖୁଥିଲେ ମୋର ଏଇ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ, ଏନକରେଜ୍ କରନ୍ତୁ ମୋତେ। ଥ୍ୟାଙ୍କ ୟୁ।